ନମସ୍କାର। ଆସନ୍ତୁ ଜାଣିବା ଆଜି ଜଣେ ମାଉସୀଙ୍କର, ଯିଏକି 2 ବର୍ଷରୁ ଅଧିକା ହେବ ଷ୍ଟ୍ରୋକ୍ରେ ଶିକାର ହେଇ କଥା କହିପାରୁନଥିଲେ, ଚାଲିବାର ଅସୁବିଧା ଥିଲା, ହାତ ଉଠୁନଥିଲା, କାହାକୁ ଠିକ୍ସେ ଚିହ୍ନି ପାରୁନଥିଲେ। ଏମିତି ବହୁତ ସାରା ତାଙ୍କର ପ୍ରୋବ୍ଲେମ୍ ଥିଲା। ସେ ପ୍ରାୟ ଆମ ପାଖରେ 2 ମାସ ହେଲା ଆସିକି ଅଛନ୍ତି। ତାଙ୍କ ଘର ହେଉଛି ସାଲେପୁର। ସେ 2 ମାସ ଭିତରେ ତାଙ୍କର ଟୋଟାଲି 45 ସେସନ୍ ଦିଆହେଇଛି। 45 ସେସନ୍ ଭିତରେ ତାଙ୍କର କେତେ କ'ଣ ଡେଭଲପ୍ ଆସିଛି, ଆମେ ତାଙ୍କଠୁ ଲାଇଭ୍ରେ ଶୁଣିବା। ଆସନ୍ତୁ, ମାଉସୀଙ୍କ ମୁହଁରୁ ଶୁଣିବା କ'ଣ କ'ଣ ଇମ୍ପ୍ରୁଭ୍ ଆସିଛି। ତମ ନାମ କଣ? କ୍ଷୀରଲତା ଭୂଇଁଆ। ଲତା ଭୂଇଁଆ। ଘର କୋଉଠି? ଚନ୍ଦାଦେଇପୁର। କୋଉଠି? ଚନ୍ଦାଦେଇପୁର। ଏଇଟା କୋଉଠି? ସାଲେପୁରରେ? ସାଲେପୁର। ଏଠି କେତେ ଦିନ ହେଲାଣି ଆସିଛ ଟ୍ରିଟମେଣ୍ଟ ହେବା ପାଇଁ? ତମର କେତେ ବର୍ଷର ପାରାଲିସିସ୍ ଏଇଟା? 2 ବର୍ଷ ଅଧିକା। କୁହ। କୁହ, କେତେ ବର୍ଷ, କେତେ ବର୍ଷ ହେଲାଣି? 2 ବର୍ଷର, 2 ବର୍ଷରୁ ଅଧିକା ହେଲା। ଆଚ୍ଛା, ଏଠିକୁ ଆସିବା କେତେ ଦିନ ହେଲା? 2 ମାସ ହେଲାଣି। 2 ମାସ ହେଲା। 2 ମାସ। ହେଲାଣି। 2 ମାସରେ ତମେ ଟ୍ରିଟମେଣ୍ଟ ଏଇଠି କେତେ ଦିନ ହେଇଛ? ମୋର ମନେ ନାହିଁ। ଦେଢ଼ ମାସ ହବ? ଦେଢ଼ ମାସ ହବ, ଦେଢ଼ ମାସ। ଦେଢ଼ ମାସ ହବ। ଦେଢ଼ ମାସରେ ତମେ କଣ ରେଜଲ୍ଟ ପାଇଛ? ଏ ଟିକେ ଛିଡ଼ା ହଉଛି ଆଉ। ତମେ ଛିଡ଼ା ହେଇପାରୁଥିଲ ଆଗରୁ, ଏବେ ଛିଡ଼ା ହଉଛ, ଆଉ ଏବେ ହାତ ଟିକେ ଟିକେ ଉଠୁଛି। ଆଉ କଣ କଣ ହଉଛି? ଗୋଡ଼? କୁହନ୍ତୁ। ଗୋଡ଼? ଗୋଡ଼ ଟିକେ ଉଠୁଛି। ଉଠୁଛି। ଆଚ୍ଛା, ତାହେଲେ ଦେଢ଼ ମାସ ଭିତରେ ତମେ ଭାବୁଛ ଯେ ଭଲ ତମର ଇମ୍ପ୍ରୁଭ ହଉଛି ଆଉ ପୁରା ଭଲ ହେଇପାରିବ? ଏବେ ଭଲ ଲାଗୁଛି ତ? ଦେହ କେମିତି ହାଲକା ଲାଗୁଛି ତ? ପାନ ଖାଇବା ଟିକେ କମ କରିବ, ବୁଝିଲେ? ନାଇଁ, ପାନ ବେଶୀ ଖାଉ। ଖାଉନ। ହଉ, ତମେ ଠିକ ହବ, ମୁଁ ଠିକ କରିବି। ତମେ ମଟନ ରାନ୍ଧିକି ଦବ, ଆମେ ଖାଇବା। ସିଆଡ଼େ ଅନେଇକି କୁହ। ବହୁତ ଜଲ୍ଦି ଠିକ ହେବି। ତମେ ବହୁତ ଜଲ୍ଦି ଠିକ ହେବେ, କୁହ। ହଉ, ଜଗନ୍ନାଥ, ମତେ ଭଲ କରିଦିଅ, ମୁଁ ଭଲ ହେଇକି ଘରକୁ ଯାଏ। ହଁ, ବହୁତ ଜଲ୍ଦି ଠିକ ହେବି କୁହ।